କାଲି ଭଳିଆ ଆଜି ବି ଚୁପଚାପ ଛିଡ଼ା ହେଇଛି। ଦାଦା ପିଲାମାନେ ଖେଳିବାକୁ ଅଛଟ ହଉଛନ୍ତି। ଆରେ ଖେଳ ପଡ ନା କାଳ। ପିଲେ ନ ଖେଳିଲେ କଣ ମାନିବେ? କିନ୍ତୁ ବଗ ତ କିଛି କରୁନି, ଚୁପଚାପ ଜପ କରୁଛି ଛିଡ଼ା ହେଇ। ଦେଖ ସେ ଥିଲା ଯାଏ ଆମେ କେହି ସେଠିକି ଯିବା କଥା ନୁହଁ। ମୁଁ ଘଟଣାଟା ଦେଖି ଆସେ। ଆରେ ଇଏ ତ ଆଖି ବନ୍ଦ କରି ମାଳା ଗଡ଼ଉଛି। ବଗ ଭାଇ, ବଗ ଭାଇ, ବଗ ଭାଇ, ତମେ ଆଖି ବନ୍ଦ କରି ମାଳା ଗଡ଼େଇ ଜପ କରୁଛ କାହିଁକି? ପ୍ରଭୁଙ୍କୁ ଧ୍ୟାନ କରୁଛି। ତମେ ତ ଜାଣ ବ୍ରହ୍ମାଣ୍ଡରେ 56 କୋଟି ପ୍ରକାରର ଜୀବ ଅଛନ୍ତି, ଆକାଶରେ, ମର୍ତ୍ତ୍ୟରେ ଆଉ ଜଳରେ। ହଁ ହଁ, ସତ କଥା। ନାକରେ ଯଦି ଅଜାଣତରେ କୀଟ ପତଙ୍ଗ ପଶି ମରିଯାଆନ୍ତି ତେବେ ପାପ ହବ। ସେଇଥିପାଇଁ ନାକରେ କପା ଦେଇ ବହନ କରିଛି। ପାଣିର ଜୀବ କାଳେ ଆସିଯିବେ ବୋଲି ଥଣ୍ଟରେ କପା ଦେଇଛି, ପାଣି